କ'ଣ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଝିଅ ପଟେଇ ପାରୁନାହାନ୍ତି କ'ଣ ଆପଣ ସେ ଝିଅକୁ ନିଜର ମନ କଥା କହିବାକୁ ଡରୁଛନ୍ତି କ'ଣ ଆପଣ ସେ ଝିଅ ପାଇଁ ଦୌଡ଼ି ଦୌଡ଼ି ଥକିଗଲେଣି ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖିବେ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ଯାହାକୁ ଆପଣ ଘରେ ବସି ବସି କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ବିନା କୌଣସି ମନ୍ତ୍ରତନ୍ତ୍ର କରି ଆପଣ ନିଜ ପସନ୍ଦର ଝିଅକୁ ଅତି ସହଜରେ ପଟେଇ ପାରିବେ ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆପଣ ସମସ୍ତେ ମୋହିନୀ ବଶୀକରଣ ବିଦ୍ୟା ବିଷୟରେ ଶୁଣିଥିବେ ଏହି ମୋହିନୀ ବଶୀକରଣକୁ ବହୁତ କମ୍ ଲୋକମାନେ ବ୍ୟବହାର କରିଛନ୍ତି ଆପଣ ବି ନିହାତି ମୋହିନୀ ବଶୀକରଣ ବିଷୟରେ ଶୁଣିଥିବେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ସେଇ ମୋହିନୀ ବଶୀକରଣ ବିଦ୍ୟା ଶିଖେଇବି ଯାହାକୁ ଆପଣ ନିଜ ଘରେ ବସି ବସି ମାତ୍ର ଗୋଟିଏ ଥର କରିଦେଲେ ସେପଟେ ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏଥିରେ ଆପଣଙ୍କୁ ବେଶି କିଛି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ବେଶି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କେବଳ ଗୋଟିଏ ଲେମ୍ବୁ ଆଣିବେ ଦୁଇଟା ଲବଙ୍ଗ ଆଣିବେ ଆଉ ସାତଟି ଅରୁଆ ଚାଉଳ ଆଣିବେ ଆଉ ଲାଲ ସିନ୍ଦୁରା ଆଣିବେ ଏହି ଚାରୋଟି ଜିନିଷରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ମୋହିନୀ ବଶୀକରଣ ବିଦ୍ୟା ବତେଇବି ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ପ୍ରେମରେ ଦିୱାନୀ କରିପାରିବେ ସିଏ ପାଗଳି ପରି ଆପଣଙ୍କୁ ଭଲ ପାଇବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏହି ମୋହିନୀ ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ନିଜ ପସନ୍ଦର ଝିଅକୁ ଅତି ସହଜରେ ପଟେଇ ପାରିଛି କେଉଁ ବି ବିବାହିତା ନାରୀଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିଛି ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ମାତ୍ର ଥରେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ପ୍ରଚଣ୍ଡ ମହାଶକ୍ତିଶାଳୀ କି ଯେଉଁ ଝିଅ ବା ନାରୀ ପାଇଁ ଆପଣ ଏହି ବଶୀକରଣକୁ ଏପଟେ ଘରେ ବସି ବସି କରିଦେବେ ସେପଟେ ସେ ଝିଅ ବା ନାରୀ ବିଚଳିତ ହୋଇଉଠିବ ରାତିଦିନ ଆପଣଙ୍କ କଥା ଭାବିବ ଯେପର୍ଯ୍ୟନ୍ତ ଆପଣଙ୍କୁ ଦେଖିନି ଆପଣଙ୍କ ସହିତ କଥା ହେଇନି ସିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏହି ବଶୀକରଣ ଦ୍ୱାରା ଆପଣ ଶାଶୁ ନଣଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରିପାରିବେ ଆଉ ତାଠାରୁ ମଧ୍ୟ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖିବେ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ବୁଝିପାରିବେ ଅଧାରୁ ଛାଡ଼ିକି ପଳେଇଲେ କିମ୍ବା ସ୍କିପ୍ କରିକି ଦେଖିଲେ ଆପଣ କିଛି ବି ବୁଝିପାରିବେନି ଆଉ ଆପଣଙ୍କର ପ୍ରୟୋଗବିଧି ଠିକ୍ ଭାବରେ ହେବନି ପରେ ଆପଣ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ପୁରା ଧ୍ୟାନ ସହିତ ଦେଖନ୍ତୁ ପ୍ରୟୋଗ ବିଧି ଠିକ୍ ଭାବରେ ବୁଝନ୍ତୁ ତାପରେ ଆପଣ ଏହି ବଶୀକରଣକୁ କରିବା ପାଇଁ ଯିବେ କିନ୍ତୁ ମନେ ରଖନ୍ତୁ ବଶୀକରଣ କରିବା ପୂର୍ବରୁ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବିଧି କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ନାରୀ ଉପରେ ଏହି ମୋହିନୀ ବଶୀକରଣକୁ ଥରିଏ ପ୍ରୟୋଗ କରିଦେବେ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଠିକ୍ ଅଛି ତେବେ ଧ୍ୟାନ ସହିତ ଶୁଣନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଆଉ ବୁଧବାର ଦିନ କରିପାରିବେ ଏହି ଦୁଇଟି ଦିନରେ ଆପଣ ଏହି ବଶୀକରଣ ବିଧିକୁ କରିପାରିବେ ଅନ୍ୟ କୌଣସି ଦିନ ଏହି ବଶୀକରଣ କାମ କରିବନି ଠିକ୍ ଅଛି କେଉଁ ବି ସମୟରେ ଆପଣ ଏହି ବିଧିକୁ କରିପାରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ଯେମିତିକି ଗୋଟିଏ ଲେମ୍ବୁ ଦୁଇଟା ଲବଙ୍ଗ ସାତଟି ଅରୁଆ ଚାଉଳ ଆଉ ଲାଲ ସିନ୍ଦୁର ଏହି ଚାରୋଟି ଜିନିଷ ଆଣିସାରିବା ପରେ ଆପଣ ନିଜ ଘରେ କୌଣସି ଏକ ଜାଗାରେ ଚୁପଚାପ୍ ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ଯେଉଁ ଲେମ୍ବୁ ଆଣିଛନ୍ତି ସେହି ଲେମ୍ବୁ ଉପରେ ନିଜର ନାମ ଲେଖିବେ ନିଜର ନାମ ଲେଖିସାରିବା ପରେ ତା ପାଖରେ ପ୍ଲସ୍ ଚିହ୍ନ ଦେବେ ଆଉ ତା ପାଖରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ନାଲି ରଙ୍ଗର କଲମ ବା ନାଲି ରଙ୍ଗର ମାର୍କର ସାହାଯ୍ୟରେ ଆପଣ ନାଁକୁ ଲେଖିବେ ନାଁ ଲେଖିସାରିବା ପରେ ଆପଣ ସେ ଲେମ୍ବୁକୁ ଛୁରୀର ସାହାଯ୍ୟରେ ମଝିରୁ କାଟିଦେବେ ଠିକ୍ ଅଛି ଲେମ୍ବୁକୁ ମଝିରୁ କାଟିଦେବେ ଧ୍ୟାନ ରଖିବେ ଯେମିତି ଲେମ୍ବୁଟି ପୁରା କଟିବନି ତଳପଟୁ ଟିକିଏ ଲାଗିକି ରହିଥିବ ଆପଣ ସେହିପରି ଧ୍ୟାନ ସହିତ କାଟିବେ ଲେମ୍ବୁଟି କାଟିସାରିବା ପରେ ସେ ଲେମ୍ବୁ ଭିତରେ ଦୁଇଟା ଲବଙ୍ଗ ଆଉ ସାତଟି ଅରୁଆ ଚାଉଳ ରଖିଦେବେ ଆଉ ତା ଉପରେ ଅଳ୍ପ ଟିକିଏ ଲାଲ୍ ସିନ୍ଦୁର ପକାଇଦେବେ ଏତିକି କରିସାରିବା ପରେ ଆପଣ ସେ ଲେମ୍ବୁକୁ ନିଜ ସାମ୍ନାରେ ରଖିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତାଉଛି ମୋହିନୀ ବଶୀକରଣ ମନ୍ତ୍ର ଏହି ବଶୀକରଣ ମନ୍ତ୍ରକୁ ଆପଣ ମାତ୍ର ସାତ ଥର ପଢ଼ିବେ କାମେଶ୍ୱରୀ କାମ ଇଚ୍ଛାମୟୀ ବସିଭୁତାୟ ଫଟ୍ ସ୍ବାହା କାମେଶ୍ୱରୀ କାମ ଇଚ୍ଛାମୟୀ ବସିଭୁତାୟ ଫଟ୍ ସ୍ବାହା ଏହିପରି ମନ୍ତ୍ରକୁ ଆପଣ ମାତ୍ର ସାତ ଥର ପଢ଼ିବେ ସାତ ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ପାଞ୍ଚ ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏତିକି କରିସାରିବା ପରେ ସେ ଲେମ୍ବୁ ଉପରେ ମାତ୍ର ଗୋଟିଏ ଥର ଫଙ୍କିଦେବେ ତାପରେ ସେ ଲେମ୍ବୁକୁ ନେବେ ନିଜ ଅଗଣାରେ ଅଳ୍ପ ଟିକିଏ ମାଟି ଖୋଳି ଆପଣ ପୋତିଦେବେ ଯଦି ଆପଣଙ୍କ ଘରେ ଅଗଣା ନାହିଁ ତେବେ କୌଣସି ଏକ ସୁନସାନ୍ ଜାଗାରେ ଅଳ୍ପ ଟିକେ ମାଟି ଖୋଳି ଲେମ୍ବୁକୁ ମାଟିରେ ପୋତିଦେବେ ଏତିକି କରିକି ଦେଖନ୍ତୁ ଆପଣ ଏପଟେ ଏହି ବିଧିକୁ କରିବେ ସେପଟେ ସେ ଝିଅ ବା ନାରୀ ବିଚଳିତ ହୋଇ ଉଠିବ ଆପଣଙ୍କୁ ଦେଖିବା ମାତ୍ରେ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ତେବେ ମନେ ରଖନ୍ତୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଧନ୍ୟବାଦ